ଅରେ ଅରଟ ଅରଟ। ଆରେ ଆତ ଆତ। ହର୍ଷଇ ହର୍ଷଇରେ ଇଟା ଇଟା। ଦୀର୍ଘଇ ଦୀର୍ଘଇରେ ଈଶ୍ୱର ଈଶ୍ୱର। ହର୍ଷଉ ହର୍ଷଉରେ ଉଇ ଉଇ। ଦୀର୍ଘଉ ଦୀର୍ଘଉରେ ଉଷା ଉଷା। ଋ ଋ ଋରେ ଋଷି ଋଷି। ଏରେ ଏକ ଏକ। ଐରେ ଐରାବତ ଐରାବତ। ଓରେ ଓଟ ଓଟ। ଔରେ ଔଷଧ ଔଷଧ। କରେ କଲମ କଲମ। ଖରେ ଖଟ ଖଟ। ଗରେ ଗଛ ଗଛ। ଘରେ ଘର ଘର। ରୁ କିଛି ଶବ୍ଦ ନଥାଏ। ଚରେ ଚକ ଚକ। ଛରେ ଛତା ଛତା। ବର୍ଗେ ଜରେ ଜଟ ଜଟ। ଝରେ ଝରକା ଝରକା। ନ୍ୟରୁ ବି କିଛି ଶବ୍ଦ ନଥାଏ। ନ୍ୟ ପରେ ତରେ ଟଗର ଟଗର। ଠରେ ଠଣା ଠଣା। ଡରେ ଡଙ୍ଗା ଡଙ୍ଗା। ଢରେ ଢାମଣା ଢାମଣା। ମୂର୍ଦ୍ଧଣ୍ୟ କିଛି ଶବ୍ଦ ନଥାଏ। ମୂର୍ଦ୍ଧଣ୍ୟ ପରେ ତରେ ତାରା ତାରା। ଥରେ ଥଳି ଥଳି। ଦରେ ଦରଜି ଦରଜି। ଧରେ ଧନୁ ଧନୁ। ନରେ ନଡ଼ିଆ ନଡ଼ିଆ। ପରେ ପଥର ପଥର। ଫରେ ଫଉଜ ଫଉଜ। ବରେ ବଗ ବଗ। ଭରେ ଭଜନ ଭଜନ। ମରେ ମକା ମକା। ଅନ୍ତ୍ୟସ୍ଥ ଜରେ ଜ। ରରେ ରଥ ରଥ। ଲରୁ ଆରମ୍ଭରୁ କିଛି ଶବ୍ଦ ନଥାଏ। ଲ ପରେ ବରେ ବି କିଛି ଶବ୍ଦ ନଥାଏ। ପରେ ତାଲବେଶ ତାଲବେଶରେ ଶଗଡ଼ ଶଗଡ଼। ମୂର୍ଦ୍ଧନେଶ ସରେ ଷଣ୍ଢ ଷଣ୍ଢ। ଦନ୍ତେଶ ସରେ ସପୁରୀ ସପୁରୀ। ହରେ ହଳ ହଳ। କ୍ଷରେ କ୍ଷତ କ୍ଷତ। ୟରୁ କିଛି ଶବ୍ଦ ନଥାଏ। ୟ ପରେ ଲରେ ଲତା ଲତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଓ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।